ଦର୍ଶକ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 75ତମ ଗଣତନ୍ତ୍ର ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗଣତନ୍ତ୍ରର ଅର୍ଥ ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ଲୋକମାନଙ୍କର ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ କୁହାଯାଏ। ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ହାସଲ କରିଥିଲା, କିନ୍ତୁ କୌଣସି ଆଇନ କାନୁନର ବ୍ୟବସ୍ଥା ନଥିଲା। ତେଣୁ ସେ ସମୟରେ ସମ୍ବିଧାନ ପ୍ରଣୟନର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶରେ ଆଇନ ପ୍ରଚଳିତ ହେଲା। 1950 ମସିହା ଜାନୁଆରୀ 26ରେ ଆଇନ କାର୍ଯ୍ୟକାରୀ ହେଲା। ତେଣୁ ଏହି ଦିବସଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଯେଉଁଦିନ 130 କୋଟିଏ ଭାରତୀୟ ଏକ ମନ ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ଗୋଟିଏ ପାଦ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଏତିକି କହି ମୁଁ ମୋ ଭାଷଣ ସାନ କରୁଛି। ଜୟ ହିନ୍ଦ। ଧନ୍ୟବାଦ।